ମାଡ଼ି ଆସୁଛି ଭୟଙ୍କର ଲଘୁଚାପ। ଚାଷୀ ଭାଇମାନଙ୍କୁ ବରବାଦ କରିବା ଲାଗି ଆସୁଛି ଆଉ ଏକ ବଡ଼ ଲଘୁଚାପ। ଏହି ଲଘୁଚାପରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ କିଛି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ କିଛି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ କେନ୍ଦ୍ର। ଅନ୍ୟପଟେ ଦିନରେ ଖରା ହେଲେ ରାତିରେ ଛେଚିବ ବର୍ଷା ଆଉ ସକାଳକୁ କୁହୁଡ଼ି ହେବାର ସମ୍ଭାବନା ରହିଛି। ତେବେ କେଉଁ କେଉଁ ଜିଲ୍ଲାକୁ କେଉଁ ରଙ୍ଗର ୱାର୍ଣ୍ଣିଂ ଜାରି କରାଯାଇଛି ଆଉ କେତେ ପରିମାଣରେ ବର୍ଷା ହେବ ଆପଣ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଲେ ଜାଣିପାରିବେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ଓଡ଼ିଆ ୟୁଟିଭିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ, ଯାହାଫଳରେ ଆପଣଙ୍କ ଜିଲ୍ଲାର ସଠିକ୍ ପାଣିପାଗ ଅପଡେଟ୍ ଆପଣଙ୍କୁ ଆମେ ଦେଇପାରିବୁ। ତେବେ ଅକ୍ଟୋବର ମାସକୁ ବାତ୍ୟାର ମାସ ବୋଲି କୁହାଯାଏ ଏବଂ ଏବେ ବଙ୍ଗୋପସାଗରରେ ପୁଣି ଥରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯେଉଁ ବାତ୍ୟାର ଭୟ ବଢ଼ିଛି। ଭାରତୀୟ ପାଣିପାଗ ତଥା IMDର ଆକଳନ ଅନୁଯାୟୀ ଆସନ୍ତା 24 ତାରିଖ ଆଖପାଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା କ୍ରମଶଃ ପଶ୍ଚିମ ଉତ୍ତର ଦିଗକୁ ଗତି କରି ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ଏହା କ୍ରମଶଃ ପଶ୍ଚିମ ଉତ୍ତର ଦିଗକୁ ଗତି କରି ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। IMD ବିସ୍ତୃତ ରିପୋର୍ଟ ଅନୁସାରେ ଏହି ସିଷ୍ଟମ 26 ତାରିଖ ଆଖପାଖରେ ଅଧିକ ଘନୀଭୂତ ହୋଇ ଏକ ଅବପାତରେ ପରିଣତ ହେବ। ତେବେ ଲଘୁଚାପ ପ୍ରଣାଳୀ ସମ୍ପର୍କରେ କୌଣସି ସ୍ପଷ୍ଟୀକରଣ ଦେଇନାହିଁ ପାଣିପାଗ ବିଭାଗ କେନ୍ଦ୍ର। ଅନ୍ୟପଟେ ଆରବ ସାଗର ମଧ୍ୟ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେଇପାରେ, ଏମିତି ଆକଳନ କରିଛି ପାଣିପାଗ ବିଭାଗ କେନ୍ଦ୍ର।